ନମସ୍କାର, ଶ୍ରଦ୍ଧା ଓଡ଼ିଆ ରୋଷେଇକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭାତ ହେଉ କିମ୍ବା ରୁଟି ହେଉ, ସବୁଥିରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇ ଅଣ୍ଡାର ପନିରକୁ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଛୁଆଠୁ ବଡ଼ ସମସ୍ତଙ୍କର ଫେଭରାଇଟ୍ ବନିଯିବ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋତେ ଗୋଟେ ଲାଇକ୍ ନିହାତି ଦେବେ। ମୁଁ ଏଠି 4ଟା ଅଣ୍ଡା ନେଇଛି। ଅଣ୍ଡାରେ ଆମେ ଆଜି ୟାର ରେସିପି ବନେଇବା। ମୁଁ ଏଠି ଗୋଟେ ଟିଫିନ୍ ନେଇଛି। ଯେଉଁ ଟିଫିନ୍ର ଘୋଡ଼ଣୀ ପରଫେକ୍ଟ ଥିବ, ସେମିତି ଟିଫିନ୍ ହିଁ ନେବେ। ସେ ଟିଫିନ୍ରେ ମୁଁ ଯେଉଁ ଅଣ୍ଡା ନେଇଥିଲି 4ଟା, ତାକୁ ଏମିତି ଭାଙ୍ଗିକି ଦେଇଦେବି। ଅଣ୍ଡାର କ୍ୱାଣ୍ଟିଟି ଆପଣ କମ୍ ବହୁତ କରିକି ନେଇପାରିବେ। ମୁଁ ଏଠି 4ଟା ଅଣ୍ଡାରେ ବନାଉଛି, ଆପଣମାନେ ଅଧିକା ଅଣ୍ଡାରେ ବି ବନେଇ ପାରିବେ। ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଥିବେ, ସେମାନେ ଏଇ ଯେଉଁ ରେସିପି ଖାଇବାକୁ ବହୁତ ଭଲ ପାଇବେ। ପୁରାପୁରି ପନିର ଟାଇପ୍ର ହିଁ ବନିବ। ଆପଣମାନେ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ସେଇ ଅଣ୍ଡାରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି, ଟେଷ୍ଟ ଅନୁସାରେ ଲୁଣ ଦେଇଛି, ଅଳ୍ପ ଟିକେ ମେଥି ପତ୍ର ଦେଇଛି। ମେଥି ପତ୍ର ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଆପଣ ନେବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ଭଲ ଭାବରେ ଫେଣ୍ଟି ଦେଇଛି। 1 ଚାମଚ ତେଲ ମୁଁ ଏଠି ଦେଇଛି। ତେଲ ଦେଇକି ତାକୁ ଆମେ ଭଲ ଭାବରେ ଫେଣ୍ଟିକି 5 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଦେବା କଡ଼େଇରେ। ତାର ଘୋଡ଼ଣୀ ପୁରା ପରଫେକ୍ଟ ଥିବ ଯେମିତି, ସେମିତି ଘୋଡ଼ଣୀ ଦେଇଦେବେ। ଏଠି ଗୋଟେ କଡ଼େଇରେ ମୁଁ 1 ଗ୍ଲାସ୍ ପାଣି ଦେଇଛି। ଯେକୌଣସି ଷ୍ଟାଣ୍ଡ ଆପଣଙ୍କ ପାଖରେ ଥିବ, ନେଇପାରିବେ। ମୁଁ ଏଠି ଗୋଟେ ଷ୍ଟାଣ୍ଡ ନେଇଛି। ଷ୍ଟାଣ୍ଡରେ ଆମେ ଯେଉଁ ଅଣ୍ଡା ଦେଇଥିଲି ଟିଫିନରେ, ତାକୁ ଏମିତି ଦେଇ ଦେଇଛି। ତାକୁ ଦେଇକି ଭଲ ଭାବରେ ଘୋଡ଼ଣୀ ଦେଇକି ଆମେ 5 ମିନିଟ୍ ପାଇଁ ତାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପନିର ମୁଁ ବାହାର କରିଦେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ଆପଣ ସେମିତି କାଟିପାରିବେ। ଏଠି ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇଛି। ଯେଉଁ ପନିର ଆମେ ବନେଇଥିଲେ, ତାକୁ ଆମେ ଟିକେ ଫ୍ରାଏ କରିନେବା ହାଲକା ହାଲକା। ଫ୍ରାଏ କଲେ ଆମର ଯେଉଁ ଅଣ୍ଡାର ଯେଉଁ ଆଇଁଷ ଗନ୍ଧଟା ଥାଏ, ସେଇଟା ଆମର ପଳେଇବ। ବେଶୀ ଭାଜିବେନି, ନହେଲେ ଅଣ୍ଡାଟା ପିତା ଲାଗିବ। ମୁଁ ଏଠି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଦେଖନ୍ତୁ, ବହୁତ ହାଲକା ମୁଁ ତାକୁ ଭାଜି ନେଇଛି। ସେମ୍ କଡ଼େଇରେ ମୁଁ ଆଉ ଟିକେ ଅଳ୍ପ ତେଲ ଦେଇଛି। ଗୋଟା ମସଲା କିଛି ନେଇଛି, ତେଜପତ୍ର ସହ ଆଉ ଗୋଟା ମସଲା କିଛି ନେଇଛି। ତାକୁ ଏମିତି ଟିକେ ଭାଜିଦେବା ତେଲରେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ସେଇଥିରେ ଆମେ ଦେଇକି ତାକୁ ତା କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆମର ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଟିକେ ମସଲାଟାକୁ କଷିବା। ତରକାରୀର ମେନ୍ ହେଲା ମସଲା। ମସଲା ଠିକ୍ ହେଲେ ତରକାରୀ ଆମର ପୁରାପୁରି ପରଫେକ୍ଟ ବନିବ। ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସହ ଅଳ୍ପ ଟିକେ ଗରମ ମସଲା ନେଇଛି। ତାକୁ ଏମିତି ଦେଇ ଦେଇଛି ମସଲାରେ। ଦେଇକି ଆମେ ଆଉ କିଛି ସମୟ ତାକୁ ଟିକେ କଷିବା। ଲୋ ଫ୍ଲେମ୍ରେ ଆମେ 5ରୁ 10 ମିନିଟ୍ ତାକୁ ଟିକେ ମସଲାଟାକୁ ଆମେ ଟିକେ କଷିବା। ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ମସଲା ହେଇଗଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟି ଦେଇଥିଲି, ତାକୁ ଏମିତି ଦେଇ ଦେଇଛି। ତାକୁ ଦେଇକି ମୁଁ ଆଉ ଟିକେ ଭଲ ଭାବରେ ଭାଜିଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏବେ ଆମର ପାଣି ଫୁଟି ଯାଇଛି। ମୁଁ ଯେଉଁ ପନିର ନେଇଥିଲି, ତାକୁ ଆମେ ଏମିତି ଦେଇଦେବା। ପନିରଟା ଆମର ଏମିତି ଛୋଟ ଛୋଟ ଅଛି। ତରକାରୀ ହେଇଗଲା ପରେ ତା'ର ସାଇଜ୍ ଆଉ ଟିକେ ବଡ଼ ହେଇଯିବ। ଘୋଡ଼ଣୀ ଦେଇକି ଆମେ ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପନିର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି, ଏଗ୍ ପନିର। ମୁଁ ତା ଉପରେ ଟିକେ ଅଳ୍ପ ଧନିଆ ପତ୍ର ଦେଇଦେଇଛି, ଅଳ୍ପ ଟିକେ ମେଥି ପତ୍ର ଦେଇଦେଇଛି। ତରକାରୀ ଆମର ପୁରାପୁରି ରେଡ଼ି। ଘରେ ନିହାତି ଭାବରେ ଥରେ ଟ୍ରାଏ କରିବେ। ମୋତେ କମେଣ୍ଟରେ ଜଣାଇବେ। ଭଲ ହେଇଥିଲେ କହିବେ, ଖରାପ ହେଇଥିଲେ ବି କହିବେ। ଏଗ୍ ପନିର ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।